ତମ ଘରକୁ କିରେ ଭଣଜା ତମ ଘରେ ମୁଁ ଏତେ ଦିନ ପଢିଲି ମୋର ତ ପୁଣି କିଛି ଘର ସଂସାର ଅଛି ନା ନାଇଁ? ସେ କଥାଟା ସତ ହେଲେ ସେ ଆକାଶରେ କଣ ଅଛି? କିରେ ଭଣଜା କିଛି ବୁଝି ପାରୁନ ଏଥିରେ ଲକ୍ଷ୍ମୀ ମହାଲକ୍ଷ୍ମୀ ଅଛନ୍ତି ଭଣଜା। ତମ ଗଡରେଜରେ ଥିବା ସମସ୍ତ ସୁନା ରୂପା ଟଙ୍କା ଏ ଆକାଶରେ ଅଛି ପରା। ତମେ ପୁରା ମୋ ଗରିବ ଭାଇ ଆଉ ମୋ ନମାସରେ କିରେ ଏଥିରେ ମନା ଗଲା କିଏ? ନମାସରେ ତମେ ଘର ଭିକି କୁମ୍ଭୀର ହୋଇ ଆମ ବିଶ୍ୱାସର ବିଷ ଦେଇ ଆମକୁ ଦାଣ୍ଡର ଭିକାରୀ କରିବା ପାଇଁ ଚାହୁଁଛ। ନମାସରେ ମହାଭାରତର ଶଙ୍କୁନି ଠାରୁ ତମ ଚରିତ୍ରଟା ଆହୁରି ଭୟଙ୍କର। ମହାରାଜା ଆଜିକାଲି ଦୁନିଆରେ ତିଷ୍ଠିବା କେବେ ବି ସମ୍ଭବପର ନୁହେଁ। ମତେ ଯେତେ ଶୀଘ୍ର ହବ ଫ୍ଲାଇଟକୁ ଧରିବାକୁ ପଡିବ ତା ନହେଲେ ମୋ ପ୍ଲେନଟା ମିସ୍ ହେଇଯିବ ଭଣଜା। ମତେ ଯିବାକୁ ଦେ ଭଣଜା। ନା ତମେ କେବେ ଯାଇପାରିବନି। ମତେ ଯିବାକୁ ଦେ ଭଣଜା ମୋର ଲେଟ୍ ହେଲାଣି। ନା ତମେ କେବେ ଯାଇପାରିବନି। ଆରେ ମୁରଲି କଣ ହେଇଛି ଏମିତି କାହା ସହିତ ପାଟି କରୁଛୁ? ତମେ ଯାହାକୁ ଏ ଘରର ଚାବି କାଠିଟା ଧରେଇ ଦେଇଥିଲ ସେ ଚୋରଟା ଆଜି ତମ ବିଶ୍ୱାସର ଠିକ୍ ପୁରସ୍କାର ଦେଇଛି। ଆରେ କାଳା ଶେଷରେ ମୁଁ ମୋ ସହିତ ତୁ ଏମିତି ବେଇମାନ କଲୁ ତତେ ମୁଁ ପୋଲିସରେ ଦେବି ପୋଲିସରେ। ପୋଲିସ? ହଁ ଅମାସରେ ଚୁପଚାପ ଯାଇକି ଛିଡ଼ା ହୁଅ ପୋଲିସ ଆସିବା ପର୍ଯ୍ୟନ୍ତ। ହଁ ତମମାନଙ୍କ ପାଟି ଶୁଣି ମୁଁ ପୋଲିସ ଷ୍ଟେସନ ଫୋନ କରିଛି। ଏଇନେ ସାଙ୍ଗେ ସାଙ୍ଗେ ଆସି ପୋଲିସ ପହଞ୍ଚିଯିବ। ପୋଲିସ ଆସୁଛି? ହଁ ଅମାସରେ ଚୁପଚାପ ସେଇଠି ଛିଡ଼ା ହୁଅ। ତୋ ପରି ଗୋଟେ ଏଇ ଘର ଭିତରେ ବିଭୀଷଣର ଅସଲ ମୁଖା ଖୋଲିଦେବି ମୁଁ। ତତେ ଜେଲ ପଠେଇବା ଦାୟିତ୍ୱ ମୋର। ମୋ ବାଟରେ ବାଧା ଦେଲେ ତମେ ମରିବ ଅଲବତ ମରିବ ଫାଇନାଲ ମରିବ। ମାରିଦେ ମତେ ମୋ ସଂସାର ଡରିଟା ଆଜି ଛିଡ଼ି ଯାଉ। ସମ୍ପର୍କ ସେଦିନ ଆସିଥିବା 9 ବଟାକୁ ତମେ କେବେ ବି 2 ଲକ୍ଷ ଟଙ୍କାରେ ଚରଣ ଚମ୍ପତିଆ ପାଖରେ ବିକ୍ରି କରିଥାନ୍ତ। ବାଟରୁ ହଟି ଯାଅ ରେ ବାବୁ ଘରେ ତେବେ ମରିବ ନାଇଁ ତୁ ମରିବେ ହାରାମଜାଦା। ମୁରଲି କଣ ହେଲା ରେ? ତମେ ଖାଲି ଗୋଟାଏ ଘର ଜମି ବାବା ତ ପାଖରୁ ମତେ ଆଜି ମୁକ୍ତି ମିଳିଯାଇଛି ବାବା। ନାଇଁ ରେ ମୁରଲି ତୁ ସେମିତି କଥା କହନା। ତମକୁ ବି ମୁଁ ମାରିଦେବି ଭେଣେଇ ବାବୁ। ମାରିଦେ ଆଜି ମତେ ମୋ ସଂସାରର ଡରିଟା ଆଜି ଛିଡ଼ି ଯାଉ। ମିଷ୍ଟର BINDASS ତମ ଖେଳ ଏବେ ସରିଯାଇ। ଚୋରିଆ ମର୍ଡର କେସରେ ମୁଁ ତୁମକୁ ଆରେଷ୍ଟ କରୁଛି। ମାଝି ଆସିକି ହାତ ମଣି ପିନ୍ଧାଅ। ସେମିତି କହନା ତତେ ମୁଁ ଶୀଘ୍ର ମେଡିକାଲ ନେଇଯିବି। मुरली हॉस्पिटल पहुंचेबी चलନ୍ତୁ। ହଁ ଶୀଘ୍ର ଚାଲ।